ଛିଲୋ ଛତୁ ଯେତେ ନାଇଁ କଲେ କାହିଁ ତୁ ଉଠୁ। ଆଜି ଆମେ ସକାଳୁ ସକାଳୁ ଜଙ୍ଗଲ ଯାକ ବୁଲି ବୁଲି 4-5ଟି ଛତୁକୁ ଧରି ଘରକୁ ଫେରିଲୁ। ତାପରେ ବାଡ଼ିରୁ ଜହ୍ନିଟିଏ ତୋଳି ଆଣି ଛତୁ ପକେଇ ଛତୁ ଜହ୍ନି ରାନ୍ଧି ଦେଇଥିଲି ମୁହିଁ। ଏହାପରେ ଛତୁର ବାସ୍ନାରେ ଖାଉରି ମନ ମୋର ରହି ନ ପାରି ଗାଧୋଇ ପାଧୋଇ ରେଡ଼ି ହୋଇକି ମୋର ଖାଉରି ଆତ୍ମାକୁ ଶାନ୍ତ କରିବାକୁ ଯାଇ ଜଲ୍ଦି ପଖାଳ ସାଙ୍ଗକୁ ଛତୁ ତରକାରୀ ପୁରା ପେଟ ଶାନ୍ତି କରି ଖାଇ ଦେଖୁନାହାନ୍ତି ମୁଁ କେମିତି ଖାଉଛି ବସିକି ପୁରା। ସ୍ୱାମୀ ମୋର ଜାଣିଛନ୍ତି ଯେ ମୁଁ ଖାଉରି ବୋଲିକି, ତେଣୁ କାମରୁ ଘରକୁ ଫେରିଲା ବେଳକୁ ମୋ ପାଇଁ ଗୁପଚୁପ୍ ଧରିକି ପଳେଇ ଆସିଛନ୍ତି। ତାପରେ ଆମେ ମା' ପୁଅ ମିଶିକି ଗୁପଚୁପ୍ର ବାସ୍ନାରେ ଗୋଟେ ପରେ ଗୋଟେ ଗୁପଚୁପ୍କୁ ପୁରା ଖାଇ ଦେଇଥିଲୁ। ତାପରେ ଆମେ ବାବା ବିଶ୍ୱକର୍ମାଙ୍କର ଭସାଣି